ଯୋଗ ଦୂରେଇବ ରୋଗ। ଆସନ୍ତୁ ଜାଣିବା କ'ଣ କହୁଛି ବିଜ୍ଞାନ। ଆଜି ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ଏକ ଅସନ୍ତୁଳିତ ଜୀବନଶୈଳୀ ଏବଂ ବିଶୃଙ୍ଖଳିତ ଖାଦ୍ୟପେୟ ମଝିରେ ଘୁରି ବୁଲୁଥିବା ସମାଜକୁ ଜାଗୃତ କରାଇବା ହିଁ ଯୋଗ ଦିବସର ମୁଖ୍ୟ ଉଦ୍ଦେଶ୍ୟ। କଥାରେ ଅଛି ଯେ ଯୋଗ ମିଟାଏ ରୋଗ, ଅର୍ଥାତ୍ ଯୋଗ ଦୂରେଇବ ରୋଗ। ଯଦି ଆପଣ ପ୍ରତ୍ୟେକ ଦିନ ଯୋଗ କରୁଛନ୍ତି ତେବେ ଆପଣଙ୍କୁ ଏନର୍ଜି ମଧ୍ୟ ମିଳିଥାଏ। ଯୋଗ କରିବା ଦ୍ୱାରା ଦୂରେଇଥାଏ ଏହିସବୁ ରୋଗ। ଯୋଗ ଆପଣଙ୍କ ରୋଗ ପ୍ରତିଶୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ଆଖିକୁ ଭଲ ଭାବରେ ଦେଖାଯାଇଥାଏ। କେବଳ ସେତିକି ନୁହେଁ, ଯୋଗ କରିବା ଦ୍ୱାରା ଆପଣ ନିଜ ବୟସଠାରୁ ଛୋଟ ଦେଖାଯାଆନ୍ତି ଏବଂ ଆପଣଙ୍କ ସୁନ୍ଦରତା ମଧ୍ୟ ବଢ଼ିଥାଏ। ଏହା ବ୍ୟତୀତ ଯୋଗ କରିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ସହ ମେଟାବଲିଜିମ୍ ମଧ୍ୟ ଉନ୍ନତ ହୋଇଥାଏ। ଗ୍ୟାସ୍ ଏବଂ ଏସିଡ଼ିଟିର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ମସ୍ତିଷ୍କକୁ ଫୁର୍ତ୍ତି ହୋଇଥାଏ। କପାଳଭାତି କରିବାର ସଠିକ୍ ଉପାୟ। ପ୍ରତ୍ୟେକ ଦିନ କପାଳଭାତି କରିବା ଦ୍ୱାରା କିଡ଼ନୀ ସମ୍ବନ୍ଧୀୟ ରୋଗ ଦୂର ହୋଇଥାଏ। ଶରୀରର ବଲ ବଢ଼ିବା ସହ ଆଖି ତଳର କଳାପଣ କମ୍ ହୋଇଥାଏ। ଏହି ଯୋଗ କରିବା ସମୟରେ ନିଶ୍ୱାସ ପ୍ରଶ୍ୱାସ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ନିଶ୍ୱାସ ନେବାର ଗତିକୁ ବଢ଼ାନ୍ତୁ ଏବଂ କମାନ୍ତୁ। ନିଶ୍ୱାସ ନେବା ସମୟରେ ପେଟ ବାହାରକୁ ଏବଂ ନିଶ୍ୱାସ ଛାଡ଼ିବା ସମୟରେ ପେଟ ଭିତରକୁ ଟାଣନ୍ତୁ। ଯଦି ଆପଣଙ୍କୁ ହାର୍ନିଆ, ଅଲସର, ଶ୍ୱାସକ୍ରିୟାରେ ସମସ୍ୟା ବା ହାଇପରଟେନସନ୍ ଅଛି ତେବେ ଡାକ୍ତରଙ୍କୁ ପରାମର୍ଶ କରିବା ପରେ ଏହି ଯୋଗାଭ୍ୟାସ କରନ୍ତୁ। ମଧୁମେହର କୌଣସି ଚିକିତ୍ସା ନାହିଁ। ଯଦି ଆପଣ ଏହି ରୋଗକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଡାଏଟ୍ ସହ ଯୋଗ କରିବା ଉଚିତ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଣାୟାମ, ଧନୁରାସନ ଏବଂ ଚକ୍ରାସନ କରନ୍ତୁ। ଏହା ମଧୁମେହ ସମସ୍ୟାକୁ କମ୍ କରିବାରେ ସହାୟକ ହେବ। ମୋଟାପଣ ଏହା ଅନେକ ରୋଗର କାରଣ ସାଜିଛି। ଯଦି ଆପଣ ନିଜ ଶରୀରର ଓଜନକୁ ନିୟନ୍ତ୍ରଣ କରିପାରିଛନ୍ତି ତେବେ ଅନେକ ଗୁଡ଼ିଏ ରୋଗ ଆପଣଙ୍କୁ ଛୁଇଁ ପାରିବ ନାହିଁ। ମୋଟାପଣ ଠାରୁ ଦୂରେଇ ରହିବା ପାଇଁ ଡାଡ଼ାସନ, ତ୍ରିକୋଣାସନ, ପାଦହସ୍ତାସନ ଏବଂ ପାର୍ଶ୍ୱକୋଣାସନ ଯୋଗାସନ କରିବା ଉଚିତ। ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ଅନେକ ରୋଗକୁ ନିମନ୍ତ୍ରଣ ଦେଇଥାଏ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପର ସମସ୍ୟା ରହିଛି ତେବେ ଆପଣଙ୍କୁ ହୃଦରୋଗ ମଧ୍ୟ ହୋଇପାରେ। ଯଦି ଏହାକୁ ନିମନ୍ତ୍ରଣ କରିବାକୁ ଚାହୁଁଛନ୍ତି ତେବେ ପଶ୍ଚିମୋତ୍ତସନ, ଶବାସନ, ପ୍ରାଣାୟାମ ଏବଂ ମୁଖ ସ୍ୱନାସନ କରନ୍ତୁ। ମାଇଗ୍ରେନ୍। ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ନହେଲେ ମାଇଗ୍ରେନ୍ ସମସ୍ୟା ଉପୁଜିଥାଏ। ଏହି କାରଣରୁ ଭୟଙ୍କର ଭାବରେ ମୁଣ୍ଡବିନ୍ଧା ହୋଇଥାଏ। ଏଥିପାଇଁ ଶୀର୍ଷାସନ ବା ହେଡ଼େଡ଼ ଯୋଗାଭ୍ୟାସ କରିବା ଉଚିତ। ଏହା ବ୍ୟତୀତ ଉଷ୍ଟ୍ରାସନ, ବାଲାସନ ଏବଂ ଶବାସନକୁ ମଧ୍ୟ ଅନେକ ସୁଫଳ ମିଳିଥାଏ। ଆସ୍ଥାମା। ଆସ୍ଥାମା ରୋଗୀଙ୍କୁ ଯୋଗ ନିଶ୍ଚୟ କରିବା ଉଚିତ। ଯୋଗ ସାହାଯ୍ୟରେ ଆପଣଙ୍କ ସୁବିଧାରେ ନିଶ୍ୱାସ ନେଇପାରିବେ। ଆସ୍ଥାମା ବା ନିଶ୍ୱାସ ନେବାର ସମସ୍ୟା ଥିଲେ ବ୍ୟକ୍ତିକୁ ପ୍ରାଣାୟାମ ଏବଂ ଧନୁରାସନ କରିବା ଉଚିତ।